ओए गधा उठिलुनी ना उठिनु हाँ उठिलिणी कह। भाई रे गोटे गुड न्यूज 10टाରେ ଶୋଇକି ଉଠିବା ପିଲା ଆଜି ସକାଳ 6टाରୁ କଲ୍ କରିଛି, ମାନେ ଏଇଟା ହିଁ ତ ମୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ନା। पूरा गुड न्यूज टा तो सुन ଓକେ ଭାଇ କହ କଣଟା ଗୁଡ୍ ନ୍ୟୁଜ୍? मु आज भुवनेश्वर आसुची फाइनली 1 ईयर परे मो सांग सहित मोर देखा हबो आई एम टू मच एक्साइटेड ब्रो। ସତରେ ତୁ ଭୁବନେଶ୍ୱର ଆସୁଛୁ? अरे यार सत्तरे आसची सुन तू जल्दी रेडी होके स्टेशन को चलिया। ଠିକ ଅଛି ମୁଁ ଆସୁଛି। ଆଉ ଗୋଟେ କଥା ଶୁଣ, ଏଇ କିଛି ଦିନ ହବ ଗୋଟେ ଝିଅ ପଟେଇଛି ଭୁବନେଶ୍ୱରରୁ ମ ବିଦ୍ୟାରାଣ ପୁରା କାଗଜ, ତାକୁ ବି ଡାକି ଦେଇଛି ଷ୍ଟେସନକୁ। ଓ ବାବୁ ତାହେଲେ ଝିଅକୁ ଦେଖା କରିବା ପାଇଁ ବାଙ୍ଗାଲୋରରୁ ଭୁବନେଶ୍ୱର